ଯଦି ଆପଣଙ୍କ ହୃଦୟ ଅଛି, ଆପଣଙ୍କର ମନ ଅଛି, ଆପଣଙ୍କର କଲିଜା ଅଛି, ତାହେଲେ ଆଜିଠୁ ଏଇଠି ଶପଥ କରିବ ବାରିପଦାର କୋଉ ଦିନ ତମେ ମିଟିଂ କରିବ, କୋଉ ଦିନ ତମେ 200 ମା ଏଠି ଏକତ୍ରିତ ହବ। କିଛି ବୁଝିପାରୁଛ ତ ମୋ କଥା ନା କିଛି ବୁଝିପାରୁନ ନା? ଖରାପ ଲାଗୁଛି ମୋ କଥା ଶୁଣିବା ପାଇଁ? ଖରାପ ଲାଗୁଛି କି? ଆଉ ଗୋଟେ କଥା ମନେ ରଖି ଶୁଣ, ଆମେ ଗଲା ପୂର୍ବ ବର୍ଷ ଆମେ ଯାଇଥିଲୁ ଯୋଉ 25 ମସିହାରେ ଆମର ଦରମା ପଡ଼ିନଥିଲା, ଆମେ ଯାଇଥିଲୁ ଆମର MDM ଶିକ୍ଷା ଆମର ଡାଇରେକ୍ଟର ପାଖକୁ ଯାଇଥିଲୁ। ବର୍ଷା ଭାରି ଜୋର ହେଉଥାଏ, ଭାଇ ଆସିବା ବିଳମ୍ବ ହେଲେ ଆମର ଯାଜପୁରର ଜଗା ଭାଇ ବୋଲି ଗୋଟେ ଆମର ରାଜ୍ୟ ସମ୍ପାଦକ ଥିଲେ, ତାଙ୍କର ମୋର ଛିଡ଼ା ହେଇଥିଲୁ। ଗୋଟେ ପୋଲିସ ମାନେ ଯୋଉ ଛିଡ଼ା ହୁଅନ୍ତିନି, ସେ ବହୁତ ବର୍ଷା ହେଉଥିଲା, ଆମେ ଟିକେ ସେଇଠି ଛିଡ଼ା ହେଇଯାଇଥିଲୁ। ସେ ପୋଲିସ ଭାଇ ଜଣକ କହିଲେ, ଭଉଣୀ ଭାଇ ତମେ କୁଆଡ଼େ ଆସିଛ? ମୁଁ କିଛି କହୁନଥାଏ, ଜଗା ଭାଇ କହିଲେ ଆମେ ଆସିଥିଲୁ ଆମର MDM ଡାଇରେକ୍ଟର ଅଫିସ, ଆମର ପାଚିକା ଯୋଉ ଅଛନ୍ତି ପାଚିକା ମା ମାନଙ୍କର ଦରମା ପଡ଼ିନାହିଁ, ସେଇଥିପାଇଁ ଟିକେ ଆମେ ଆସିଥିଲୁ କଥାବାର୍ତ୍ତା ହେବା ପାଇଁ। ସେ ଭାଇ ଜଣକ ଆମକୁ କହୁଛନ୍ତି, ତମେ 2 ଜଣ କ'ଣ ଆସିଲେ ସରକାର ତୁମ କଥା ଶୁଣିବ? ତମେ ରାଲି କରୁନା, ତମେ ଏକତ୍ରିତ ହଉନା, ଆଉ 2 ଜଣ ଆସିଲେ କ'ଣ ଏଇଟାର ହେଇଯିବ? ସେଠୁ ଭାଇ କହିଲେ ନା ଆମେ 2 ଜଣ ଆସିନୁ, ଆମର ବହୁତ ଲୋକ ଆସିଛନ୍ତି, ଆମ ରାଜ୍ୟ ସଭାପତି ଯିଏ ନେତୃତ୍ୱ ନେଉଛନ୍ତି ସିଏ ବି ଆସୁଛନ୍ତି, ବର୍ଷା ହେଉଛି ବୋଲି ଆମେ ଟିକେ ଏଇଠି ଛିଡ଼ା ହେଇଯାଇଛୁ। ସେଇ ପୋଲିସ ଭାଇ ଜଣକ ଆଉ ଜଣ ପୋଲିସ ଭାଇ କି କହୁଛି, ଆରେ ଭାଇ ଏ ଯୋଉ ପାଚିକା, ସିଏ ଜାଣିନି ଯେ ମୁଁ ପାଚିକା ବୋଲିକି, ସେ ଭାବିଲା ଇଏ ପବ୍ଲିକ, କହୁଛି ଆରେ ଭାଇ ଏ ଯୋଉ ପାଚିକା ସବୁ ନାହାନ୍ତି, ପାଚିକା ଯୋଉ ରୋଷେଇ କରୁଛନ୍ତି ସ୍କୁଲରେ, ପାଚିକା ତ କହୁନି, ଏ ଯୋଉ ସ୍କୁଲରେ ଯୋଉ ରୋଷେଇ କରୁନାହାନ୍ତି ନା ରୋଷେଇ ବାଲି, ମୋ ସ୍ତ୍ରୀ ଅଛି ହେଡମାଷ୍ଟର, ମୋ ଭଉଣୀ ଅଛି ହେଡମାଷ୍ଟର, ମାନେ ତା ସ୍ତ୍ରୀ ଭଉଣୀ କେତେ ଗୁରୁତ୍ୱ ଦେଲା, ଆମ ମା ମାନଙ୍କୁ କେତେ ଗୁରୁତ୍ୱ ଦେଲାନି, ନିମ୍ନର ପକେଇଦେଲା। ଶୁଣୁଥା ଚିନ୍ତା କଥା, ଯଶୋଦା ନନ୍ଦନ ହେଇକି ବି କହିଲା ଏମାନେ ଯେତେବେଳେ ରୋଷେଇ କରିକି ଘରକୁ ଆସନ୍ତି, ଆସି ସାରିଲା ପରେ ମୋ ସ୍ତ୍ରୀ ତ 4ଟା ବେଳକୁ ଘରକୁ ଆସେ, ମୋ ସ୍ତ୍ରୀ ଯେତେବେଳେ 4ଟା ବେଳେ ଘରକୁ ଆସିକି ପହଞ୍ଚେ, ମୋ ଘର ପବ୍ଲିକ ମାଇକିନା 8-10 ଜଣ ବସନ୍ତି। ସେ ଭାଇ ଜଣକ ଏ ଭାଇ ଜଣଙ୍କୁ ପଚାରୁଛି କିରେ କାହିଁକି ଭାଇ ତମ ଘରେ ଆସିକି ବସନ୍ତି? ନା କୁହନ୍ତି ଏ ଯୋଉ ରୋଷେଇ କରୁନାହାନ୍ତି ନା ଯୋଉ ରୋଷେଇ ବାଲି ସ୍କୁଲର, ଭାତ କ'ଣ ଆଣିଲା ବୁତର ଆଣୁଛନ୍ତି, ବେଗ ଭାତ ଆଣୁଛନ୍ତି, ଟିଫିନ ଭାତ ଆଣୁଛନ୍ତି, ଏମାନଙ୍କର ଦରମା ବଢିଆ କ'ଣ ଦରକାର? ଏ ଯେତିକିରେ ଅଛି ପଛେ କମିଯାଉ, କିନ୍ତୁ ଉପରକୁ କିନ୍ତୁ ନ ଯାଆନ୍ତି। ମାନେ ଖରାପ କଥା ନା ଏଟା ଭଲ କଥା? ମତେ କହିଲେ ଖରାପ ନା ଭଲ? ସେତେବେଳେ ଏଇ କଥା କହିଲା, ମୋ ଗୋଡ଼ ରକ୍ତ ପୁରା ମୁଣ୍ଡକୁ ଉଠିଗଲା, ମୁଁ ତା ପାଖକୁ ପୁରା କୁଦି ଗଲି। ମୁଁ କହିଲି ଏ ଚିହ୍ନିଛୁ, ତ ଡ୍ରେସ ଉଲାଇ ଦେମି, ତୁ ଭାବୁଛୁ କି ପୋଲିସ ଡ୍ରେସ ପିନ୍ଧିଛୁ ବୋଲି ତତେ ଡରିମି? ହଇ ରେ ତ ମାଇକି ନା ତାର ସିଜାଟା ଭେନିଟ୍ର ପୁରେକି ଚେନ୍ ଦେଇ ଦଉଛୁ, ଜଗତ ଲୋକ ଦେଖୁନି? ଓ ଆମ ଭାଷାର ଭାଇ କହିଲା ଭାଷାରେ ଆମର କ'ଣ ଖୋଲା ଚଣ୍ଡାଲେ ମେଲା ବଇ, ଓ ମୋ ବ୍ୟାଗଟା ଖାଲି ଅଛି ବୋଲି ମୋ ଭାତରା ତତେ ଦେଖା ହେଲା, କିନ୍ତୁ ତୋର ଚେନ୍ ଦିଆ ଭିତରେ 10ଟା ସିଜାଟା ପଶି ଜଗତ ଦେଖିଲାନି, ସାରା ଲୋକ ଦେଖିଲାନି। ମୋ ପଇସାର ବେଟ ସଂସାର ଚଳୁଛି, ତ ଦରମା ପଇସା ସହ ହାତ ମରା ହଉଛି, ତୁ ତ ସହ ଭୁବନେଶ୍ୱର ରହିଲୁ ସାରା ଦିନ, ତ ମାଇକିନା କ'ଣ କରୁଛୁ ଦେଖିଛୁ? ଆଜି କହିଲୁ ଭୁଲର କେବେ ବି ଆଉ ମୁହଁ ଟେକିକି ପାଚିକା ମା ମାନଙ୍କ ନାଁ ଧରିବୁନି, ତ କଲର ଘୁଷାରି ଦେବି। ସେଠୁ ଜଗା ଭାଇ ମତେ ଟାଣି ଆଣିଲା, ଭାଇ ଆସିଲେ ମୁଁ ଭାଇକି କହିଲି ଭାଇ ଏ କଥା ଭାଇ କହିଲେ ଚାଲ ଯିବା। ଜଗା ଭାଇ କହିଲେ ନା ଭାଇ ଥାଉ, ସେ ବହୁତ କହିଛି। ସେ ପୁଲିସଟି ଛାଡ଼ିକି ଖଣ୍ଡ ବାଟ ପଳେଇଗଲା, ଏ ପୁଲିସଟି ଛିଡ଼ା ହେଲା, ଯୋଉ ପୁଲିସଟି ଶୁଣୁଥିଲା କହିଲା ଭଉଣୀ ଏତେ କଥା, ମାନେ ଭାଇ ଏ ହେଡମାଷ୍ଟରଙ୍କ ବିଷୟରେ ତମେ ଜାଣିନା, MDM ପଇସାରେ ଏଙ୍କ ସଂସାର ଚଳେ, ଏମାନଙ୍କର ଦରମା ପଇସାରେ ହାତ ମରା ହୁଏ ନା, ଆମେ ପାଚିକା ମା ଭାତ ଟିଫିନ ଡାଲମା ଟିଫିନ ପୁରେଇକି ଦେଲେ ତାଙ୍କ ଘରେ ଲୋକମାନେ ଖାଆନ୍ତି, ଅଣ୍ଡା ଗୋଟେ ବଳିଗଲେ ପାଚିକା ମାନଙ୍କୁ ନ ଦେଇକି ସେ ବ୍ୟାଗରେ ପୁରେଇକି ଘରକୁ ନେଇକି ଯାଆନ୍ତି, ଆମର ଏ ଯୋଉ ଡ୍ରେସ ପଇସାରୁ ପଳାଇ ମାରନ୍ତି, ଖେଳ ପଇସାରୁ ପଳାଇ ମାରନ୍ତି, 120 ପିଲା ଜାଗାରେ 150 ପିଲାର ପଇସା ପକାନ୍ତି। ଆପଣ ବୁଝିଛନ୍ତି? କହିଲେ ଭାଇ ଆମେ କେମିତି ଜାଣିମୁ ଭଉଣୀ? ମୁଁ କହିଲି ମୁଁ ଜଣେ ପାଚିକା, ଆଜି ସେ କହିବାରୁ ମୋ ମା ମାନଙ୍କୁ କହିଲାରୁ ମତେ ବାଧିଲା, ମୁଁ ଜୋତାର ପିଠାନ୍ତି ତାକୁ, କେବଳ ଜଗା ଭାଇ ବୋଲି ଛାଡ଼ିକି ଆସିଲି। ତମାନେ ପାରିବ କୋଉ ମା ପାରିବ? ପୁଲିସ ଦେଖିଲେ ମୁତି ପକେଇବ, ପୁଲିସ କହିଲା କୋଉ ଆଉଦି ପଦେ କୋଉ ଶୁଣିବି, କିନ୍ତୁ ମୁହଁ ଖୋଲିବିନି। କାହିଁକି ରେ କ'ଣ ପାଇଁ? ମୁଁ ଖଟୁଛି ବା ସରକାରୀ ବିଦ୍ୟାଳୟର, ସରକାରୀ ଜାଗାର, ଯୋଉମାନେ ଭୁବନେଶ୍ୱର ଝାଡୁ ମାରୁଛନ୍ତି ସେମାନେ ବି ବେକର ଆଇଡେଣ୍ଟି କାର୍ଡ ପକେଇଛନ୍ତି,